ଦେଲା ସବୁ ଗେଲା କରିଦେଲା। ଗେଲା କରିଦେଲା। ଆଉ କରୁଛୁ ହେଲା ଯେତିକି ଆମେ ରହ ଭିଡ଼ିଓ କଲେ ଭିଡ଼ିଓ କଲେ ଏଇ ଦେଖିଦେବେ ନା ଲୋକ ଆଉ ନାଇଁ ସେତିକି ଚୁଟି ଫୁଟି ଘୋଷାଡ଼ି ଗଲା ମୁଣ୍ଡ ତମକୁ ପକେଇ ଦଉଛି। ମୁଣ୍ଡ ହେଇନା ବାଜିଥାନ୍ତା ମୁଁ ଯଦି ହାତ ନ ଦେଇଥାନ୍ତି ଜାଣିଛୁ। ଚାଲିଛି ଆମର ଯୁଦ୍ଧ। ବାବୁନୁ ତୁ ମତେ ଗେଲ କରୁଛୁ ନା ଆଉ କଣ କରୁଛୁ କହିଲ। ସରିଲା ସରିଗଲା ତମ ଗେଲ କରିବା। ସେତିକି ଆଉ ନାଇଁ ବାବୁନୁ ତାକୁ ଦେଇକି ପଳେଇବୁ ସେଇ ଘରକୁ। ଦେଖିବ ସେ କଣ କହିବ ସେ କଣ କରୁଛି କହିବା ଗୋଇଠା ମାରିକି ସେତିକି ତ ବନ୍ଦ କର।